जा देवी सर्वभूतेषु शक्ति रूपे न संस्थिता, नमस्तस्ते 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 नमो नमः। धरा पुष्टरु माँ जगज्जननी दुर्गा विदाय नहीं सारे, पुणी आसबे आर वर्ष को। यह परिप्रेक्षी में सन्धान न्यूज टीम पहुँचीला जमनकिरा ब्लक अनेक गुड़े पूजा पेंडाल। शेष है माँ दुर्गा दशमी पूजा। प्रत्येक वर्ष परी ए वर्ष जमनकिरा अंचल विभिन्न स्थान में पालित हो माँ दुर्गा दशहरा पर्व। ए परिप्रेक्षी में आज जमनकिरा सदर महकुमा बसस्टाण छक जमनकिरा ग्राम्य उन्नयन कमिटी आनुकूल्य पालित हो माँ दुर्गा 93वां दशहरा पर्व। अनुकूल वातावरण जो हजार हजार भक्त समागम देखा मिलता। परंपरा अनुसार संध्या भगवान राम द्वारा रावण पोड़ी कार्यक्रम होता बेले दर्शकों मनोरंजन अनेक प्रकार खेल जेपरी पुची हांडी पिटा खेल म्यूजिक चेयर दौड़ी खेल मेलोडी ओपेरा बाई नाच भली अनेक सांस्कृतिक कार्यक्रम अनुष्ठित होता। होचे ग्रामोन्न कमिटी जमनकिरा एटा आ सेक्रेटरी जमनकिरा स्नेहाशीष पटनायक। इटा होचे आमर 93वां सार्वदीय दुर्गा पूजा कमिटी जमनकिरा रु व्यवस्था कहले। आज आमर देखुं आज दशमी है, दशमी हिसाब रे आमर सबु प्रकार प्रोग्राम आज इने जनता आर्केस्ट्रा गुटे अछि आ गुटे मंडप अछि सेने जनता डांस ग्रुप अछन सामनारे गुटे आमर पुरना थाना पड़िया अछि सेने आमर होचे आर ओपेरा अच्छे गोटे चली फ्री शो ओपेरा है सबकि पूरा चलसी। इटा राति भर रो प्रोग्राम है सकाल जाके चलवा इटा मोर ना आदि प्रसाद महाकुल मुई जमनकिरा ग्रामोन्नयन कमिटी रो उपदेष्टा सभ्य। ଆଜ୍ଞା ଆମର ଏଇ ଦଶହରା ଆଜିକେ 93 ବର୍ଷ ଆଜି ଆମେ ପାଳନ କରୁଛୁ। ସବୁ ବର୍ଷ ଭଳିଆ ଏଇ ଦଶମୀ ଆମ ଦୁର୍ଗା ପୂଜା ବହୁତ ମାନୁଛୁ। ଏଇ ଅଞ୍ଚଳରେ ଆମର ଗୋଟିଏ ମାତ୍ର ଦୁର୍ଗା ପୂଜା, ଏଇ ଅଞ୍ଚଳବାସୀଙ୍କର ଲାଗି ସାର୍ବଜନୀନ ଦୁର୍ଗା ପୂଜା। ଏଇ ଅଞ୍ଚଳର ସମସ୍ତ ମା ଭଉଣୀ ଯେତିକି ଅଛନ୍ ସମସ୍ତେ ଆସୁନ୍, ଏଥିରେ ସମସ୍ତେ ଉପଭୋଗ କରସନ୍। ଆଉ ଆମେ ଆମର କମିଟି ତରଫରୁ ଏବଂ ଆମ ପୋଲିସ ପ୍ରଶାସନ ମିଳିତ ଭାବରେ ଆମେ ଏଇଟା ଶାନ୍ତି ଶୃଙ୍ଖଳା ଆଜି ତ କୌଣସି ପ୍ରକାର ଗଣ୍ଡଗୋଳ ହେଇନି ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁଛୁ। ଏବଂ ସାର୍ବଜନୀନ ଦୁର୍ଗା ପୂଜାଟା ଆମର ଅଞ୍ଚଳ ଲାଗି ବର୍ଷକର ଥରେ ଆଉ ଏ ବର୍ଷ ସମସ୍ତଙ୍କ ଲାଗି ଆମେ ଆମର ଗଣପର୍ବ ଏଇଟା ଯେଉଁଟାକି ଆମେ ଏ ଅଞ୍ଚଳବାସୀ ସମସ୍ତେ ସମସ୍ତେ ଡାକି ଦେଇଛନ୍ ଯେ ବର୍ଷକ ଥରେ ଆମର ଦୁର୍ଗା ପୂଜା ହେବା। ଏବଂ ଆମର ଦୁର୍ଗା ପୂଜା ଗୋଟେ ଅନନ୍ୟ ହେ କାହିଁକି ଲାଗି ଆମେ ସବୁଥିରେ କିଏ ସପ୍ତମୀ କିଏ ଅଷ୍ଟମୀରେ ପୂଜା କରସି, କିନ୍ତୁ ଆମର ଜମନକିରାଟା ଷଷ୍ଠୀ ଦିନ ପୂଜା ଆରମ୍ଭ ହେସି ଏବଂ ଦଶମୀ ଦିନ ପୂଜା ଦଶମୀ ଦିନ ଆମର ଶେଷ ହେସି। ଖଡ଼ଗଯାତ୍ରା ହେସି, ଖଡ଼ଗଯାତ୍ରା କରିଥିଲେ ଲିଅ ଆମେ ଖଡ଼ଗଯାତ୍ରା ହେସି ଏବଂ ରାବଣ ପୋଡ଼ି ହେସି। ମା ଭଉଣୀ ଆମର ଅଞ୍ଚଳବାସୀ ସମସ୍ତେ ଭରପୁର ଉପଭୋଗ କରସନ୍, ସେଥିର୍ଲାଗି ଆଜି ଆମେ ସମସ୍ତେ ଆମେ ବହୁତ ପ୍ରଚେଷ୍ଟା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ଆମର ଇଏ ସାର୍ବଜନୀନ ମାଆଙ୍କର ପୂଜା ଠିକ୍ ହିସାବରେ ହେବା ବୋଲି। ସେହିପରି ଫାଶିମାଲରେ ମଧ୍ୟ ମା ଦୁର୍ଗାଙ୍କ 52ତମ ଦଶହରା ପର୍ବ ସପ୍ତମୀ ଦିନଠାରୁ ଆରମ୍ଭ ହୋଇ ଦଶମୀ ଦିବସରେ ଶେଷ ହୋଇଛି। ଫାଶିମାଲ ଆଖପାଖ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲେ ମଧ୍ୟ ଦୀର୍ଘ 52 ବର୍ଷ ଧରି ଚାଲିଆସିଛି ମା ଦୁର୍ଗାଙ୍କ ପୂଜା। ପୂର୍ବପୁରୁଷଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ ଦଶହରା ପର୍ବକୁ ବଜାୟ ରଖିଛନ୍ତି ଫାଶିମାଲବାସୀ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୂଜା କମିଟିର ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ନାୟକ। ପ୍ରେସିଡେଣ୍ଟ ଏଇଟା ପ୍ରାୟ 52 ବର୍ଷ ହେଲା ପୂଜା ହେଉଛି, ଏଇଟା ଆଞ୍ଚଳିକ ପୂଜା ହିସାବରେ ହେଉଥିଲା, ଏଖେନ ଗାଁ ବାଲେ ସବୁ ମିଶିକିରି କରୁଛୁ। ମୋର ଏଇନେ ପ୍ରେସିଡେନ୍ସିପ୍ ପ୍ରାୟ 15 ବର୍ଷ ହେଇଗଲା ଆଉ ଆମର ଏ ଦେଶୀ ଗାଉଁଲି ହିସାବରେ ପ୍ରୋଗ୍ରାମ ହେଉଛି, ଏତେ ଆଡ଼ମ୍ବରରେ ଆମେ କରିନି ପାର୍ବାର। ତଥାପି କିନ୍ନର ପାର୍ଟି ଗୋଟେ ଅଛନ୍, 5-7ଟା କିନ୍ନର ସେମାନେ ବି ଡ୍ୟାନ୍ସ କରୁଛନ୍, ଆର୍କେଷ୍ଟ୍ରା ବି ଗୋଟେ ହେଉଛେ, ଏଇଟା ଇଏ ଗୋଟେ ମିକ୍ସଚର୍ ଡଣ ବି ହେଉଛେ। ଏଇ ହିସାବରେ ଏଇ ବର୍ଷ ହେଉଛେ, ଅନ୍ୟ ବର୍ଷ ଅନ୍ୟ ଅନ୍ୟ ପ୍ରୋଗ୍ରାମ ହେଉଛି ସେ ଭିର ଆଉ ଏଠାନକେ ବହୁତ ଲୋକ ସମାଗମ ଭିର ହେଉଛନ୍। ଇ ଅଞ୍ଚଳର
ଗୋଟେ ତିନି ଚାରିଟା ପଞ୍ଚାୟତର ମଧ୍ୟସ୍ଥଳୀ ହିସାବରେ ପୂଜାଟା ଆମେ କରୁଛୁ। ଯାହା ଆମର ପିତୃପିତାମାନେ ଗୋଟେ ଯେଉଁମାନେ ଆରମ୍ଭ କରିଥିଲେ ବିଶେଷ ସେମାନେ ଆଉ କେହି ନୁହେଁ, ସବୁ ପିତୃଲୋକ ହେଇଗଲେ ନୁହଁ। ତାଙ୍କର ସ୍ମୃତିଟା ରଖବା ଲାଗି ଆମେ ଏଇଟା କରୁଛୁ। ମା ମାଉସୀ ମୋର ସମସ୍ତଙ୍କୁ ନମସ୍କାର। ଆଜି ସାର୍ବଜନୀନ ଦୁର୍ଗା ପୂଜାରେ ମୁଁ ମୋ ମାମା ଘରକୁ ଦୁର୍ଗା ପୂଜା ଦେଖିବା ପାଇଁ ଦଶହରା ଅବସରରେ ଆସିଛି। ଏହି ଦଶହରା ଅବସରରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମ ହେଉଛି। ଏଠି ମା ଦୁର୍ଗାଙ୍କ ଆଶୀର୍ବାଦରେ ସବୁ ବର୍ଷ ଦୁର୍ଗା ପୂଜା ହୋଇ ଆସୁଛି। ଏହି ଦୁର୍ଗା ପୂଜାରେ ଆମେ ସମସ୍ତେ ବହୁତ ମଜା ମସ୍ତି କରୁଛୁ। जमन किरारू जितेंद्र मुदुलिंक सह हेमंत भंसका रिपोर्ट संधान न्यूज़।